ସାଙ୍ଗମାନେ ଜୟ ଜଗନ୍ନାଥ ଆପଣ ଅଛନ୍ତି ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆମେ ଆସିଯାଇଥିଲୁ କୋଣାର୍କ ସମୁଦ୍ର ସାମ୍ନା। ବର୍ତ୍ତମାନ ଦେଖିପାରୁଥିବେ ପୁରା ତଳକୁ ଲାଗିକି ଅଛି ତଳକୁ ପୁରା ପାଣି ବି ଦେଖିପାରୁଥିବେ। ଟୋଟାଲି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମୁଦ୍ର ପୁରା କ୍ୟାପଚର କରିକି ଦେଖଉଛି ଏଇ ଭିଡ଼ିଓ ମାଧ୍ୟମରେ। ମାନେ ସମୁଦ୍ର କୂଳେ ଆଜ୍ଞା ଜାଣିପାରୁଥିବେ ଏତେ ପାଣି ମାନେ ଉଠୁଛି ବିଶ୍ୱାସ କରିପାରୁଥିବେ ଇଏ ତଳକୁ ଦେଖନ୍ତୁ ପାଣି ଆସିକି ତଳକୁ ପାଣି କରିଥିଲେ। ମାନେ ଏତେ ଜୁଆର ଉଠିକି ଆପଣମାନେ ଦେଖିପାରୁଥିବେ ମାନେ ଏମିତି ବି କେବେ ହେଇନି ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ସବୁ କ୍ୟାପଚର କରିକି ଆପଣମାନଙ୍କୁ ପୁରା ସବୁ ଦେଖଉଛି। गाड़ी Let's go, man.
ମାନେ ଏମିତି ସମୁଦ୍ର ଉପରେ ପାଣି ମାନେ ହେଇଛି ମାନେ ଆଗରୁ ବି ଏମିତି ହେଇନଥିଲା କେବେ। ସମୁଦ୍ର କୂଳେ ଦେଖିବାକୁ ଏ ମାଙ୍କ ମନ୍ଦିର ବି ଅଛି। ମାଙ୍କ ମନ୍ଦିର ପୁରା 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 ଦେଖ ମନ୍ଦିର ସମୁଦ୍ର କୂଳରେ ସମୁଦ୍ର କୂଳରେ ହିଁ ଏ ମନ୍ଦିର। ମନ୍ଦିର ମନ୍ଦିର ପୁରା ଦେଖିବା ଏଇଟା ହିଁ ମାଙ୍କ ମନ୍ଦିର ପୁରା ସମୁଦ୍ର କୂଳରେ ପାଖରେ ପୁରା ମନ୍ଦିର ପୁରା ପୁରା ସାମ୍ନାରେ ଦେଖୁଛନ୍ତି ମାଙ୍କ ମନ୍ଦିର ପୁରା। ବର୍ତ୍ତମାନ ଆମ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇବେ। ରହିଲି ସାଙ୍ଗମାନେ।